ଘର ଭିତରେ ପାଣି ବାହାରେ ପାଣି ବାତ୍ୟା ଦାନା ପରେ ଏବେ ଦାଉ ସାଧୁଛି ବନ୍ୟା ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ବାଲେଶ୍ୱର ଭଦ୍ରକରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ବାତ୍ୟା ଦାନାର ତାଣ୍ଡ ପରେ ଏବେ ଦାଉ ସାଧୁଛି ବନ୍ୟା ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି ବାହାନଗା ସୋର ବାଲିଆପାଳ ବସ୍ତା ଭୋଗରାଇ ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି ସହରାଞ୍ଚଳରେ ମଧ୍ୟ ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଜିଲ୍ଲାର ପ୍ରାୟ ସବୁ ନଦୀ ବିପଦ ସଙ୍କେତ ଉପରେ ପ୍ରବାହିତ ହୋଇଛି ବୁଢ଼ାପଳଙ୍କ କାଂସବାଂଶ ସୋନରେ ପାଣି ବଢ଼ୁଥିବାରୁ ଛାନିଆ ନଦୀ କୂଳିଆ ଲୋକେ ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଓ ବିଧାୟକ ଆମ ଘର ତ ଆଜ୍ଞା ପାଣି ସୁଅ ଚାଲିଛି ପାଣି ପଶି ପାଣି ସୁଅ ଚାଲିଛି ଆମେ ତ ରନ୍ଧାବଢ଼ା କିଛି କରିପାରୁନି ହେ ଦୁଇ ଦିନ ହେଲା ଭାତ ଫାତ ହେଇନି ପାଣି ପଶି ଯାଇଛି ଘର ଚାଷ ତ ଥରେ ବନ୍ୟାରେ ଯାଇଥିଲା ପୁଣି ଥରେ ବନ୍ୟାରେ ଗଲା ବିଲ ବୋଲା ତ ତାର ପାଇବ ଆମେ ଯେ ଯେତେ ସାର ବିଷ ଢାଳିଛେ ଆମେ କିସ ପାଇବ ଯେଉଁଟା ମେନ୍ ରାସ୍ତା ତାକୁ ଆମେ କ୍ଲିଅର କରିଦେଇଛୁ ଗୋଟିଏ ଜାଗା ଇଲେକ୍ଟ୍ରିର ପ୍ରୋବ୍ଲେମ ଅଛି ତାକୁ ଏ ଭିତରେ କ୍ଲିଅର ହେଇଯିବ ପାଣିରେ ଟିକେ ଉପର ମୁଣ୍ଡରୁ ଆସୁଛି ଯେଉଁଟାକି କିଛିଟା ଜାଗା କଟକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରେଭେନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର ବି କ୍ଲିଅର ଡିରେକ୍ସନ୍ ଦେଲେଣି ଯେଉଁ ପ୍ରକାର ବି କ୍ଷୟକ୍ଷତି ହେଇଛି ଆମେ ତୁରନ୍ତ ରେଷ୍ଟୋର କରିବୁ ବିଶେଷ କରିକି ଆମର 4-5 ପଞ୍ଚାୟତ ପ୍ରଭାବିତ ହେଇଛି ଚାଷ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି ଏବଂ ଏବେ ଯେହେତୁ ଇଏ ରୋଡ଼ଟି କଟ୍ ଅଫ୍ ହୋଇଯାଇଛି ତେଣୁ କନେକ୍ଟିଭିଟିକୁ ଜୋର କରିବା ପାଇଁ ଆମେ ଏଠି SRC ବୋଟ୍ର ବ୍ୟବସ୍ଥା କରୁଛୁ ଏବଂ ଯେଉଁଠି ଯେଉଁଠି ବନ୍ୟା ପ୍ରଭାବିତ ହୋଇଛନ୍ତି ସେଠି ସରକାରଙ୍କର ନିର୍ଦ୍ଦେଶ ଅଛି କି ଦ୍ୱିପହରେ କୁକ୍ ଫୁଡ଼୍ ଏବଂ ସନ୍ଧ୍ୟାରେ କୁକ୍ ଫୁଡ଼୍ ଦେବା ପାଇଁ ଏବଂ ଯେଉଁଠି ଆବଶ୍ୟକ ସ୍ଥଳେ ବି ପଡ଼ିବ ଆମେ ଡ୍ରାଏ ରେସନ୍ ମଧ୍ୟ ପ୍ରୋଭାଇଡ଼୍ କରିବୁ ବାଲେଶ୍ୱର ଭଳି ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପଶିଛି ପାଣି ଭଦ୍ରକ ସହରାଞ୍ଚଳ ସହ ସହର ନିକଟବର୍ତ୍ତୀ ଗେଲପୁର କୁରକୋରା ହରିପୁର ଅର୍ଣ୍ଣପାଳ ଆଦି ପଞ୍ଚାୟତର ବହୁ ଗାଁ ବନ୍ୟା ପ୍ଲାବିତ ହୋଇଛି ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଜୀବନ ଜୀବିକା ପ୍ରଭାବିତ ହୋଇଛି ଭଦ୍ରକ ସଦର ବିଧାୟକ ଲୋକଙ୍କ ପାଖରେ ପହଞ୍ଚି ରିଲିଫ୍ ବାଣ୍ଟିଛନ୍ତି ପୂର୍ବାଞ୍ଚଳ DIG ଭଦ୍ରକ SP ଓଡ୍ରାଫ୍ ଟିମ୍ ସହାୟତାରେ ବନ୍ୟା ଘେରରେ ପଶିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଧାମନଗର NEC ବହୁ ଅଞ୍ଚଳ ବି ବନ୍ୟା ପାଣିରେ ବୁଡ଼ିଛି ଜୟନଗର ଅଞ୍ଚଳରେ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଭଦ୍ରକ କେନ୍ଦୁଝର ସୀମାନ୍ତ ବନ୍ତ ବ୍ଲକ ଅଧୀନ ଓଳମଦୀ ପ୍ରବାହିତ ରେବ ନଦୀର ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଡ୍ରେନେଜ୍ର ବ୍ୟବସ୍ଥା ଆଦୌ ନାହିଁ ଆମେ ବାରମ୍ବାର ଯାଇ ପ୍ରଶାସନକୁ ଜଣାଉଛୁ ଡ୍ରେନେଜ୍ ପାଇଁ ଆମେ ଚାହୁଁଛୁ ଏଠି ନୂତନ ଭାବରେ ଡ୍ରେନେଜ୍ ହେଉ ନହେଲେ ଏଠି ପାଣି ଅବରୋଧ କରିକି ଲୋକମାନେ ଏଠି ପାଣି ଯେଉଁ ଡ୍ରେନେଜ୍ ଉପରେ ଅବରୋଧ କରିଦେଉଛନ୍ତି ଡ୍ରେନେଜ୍କୁ ଯେଉଁଥିପାଇଁ କି ପାଣି ନିଷ୍କାସନ ଆଦୌ ସୁବିଧା ନାହିଁ ଆଜିର ଏ ପରିସ୍ଥିତି ଆଜିର ଏଇ ଯେଉଁ ଲୋକମାନେ ପାଣି ଘେରରେ ରହିଛନ୍ତି କେବଳ ସେଇଥିପାଇଁ ପଶିଲେ ଆମେ ଇଟା ପକେଇକି ଉଠାଉଛନ୍ତି ଖାଇନାହାନ୍ତି କିଛି ପିଲା ଚୁଡ଼ା ଆଣିକି ଖାଇକି ସେମିତିଆ ଛୁଆକୁ ଠିଆ ନେଇକି ଯେଉଁଠି ଆମେ ରହୁଛୁ ସେ ଘରେ ତ ଆପଣ ଦେଖୁଛନ୍ତି କମ୍ପଲସରୀ ପାଣି ଆଣ୍ଠି ଆଣ୍ଠି ଲେଖା ପାଣି ମାନେ ଶୋଇବା ତ ଅସୁବିଧା କିନ୍ତୁ ରାନ୍ଧିବା ପାଇଁ ସେଇଟା ବି ଅସୁବିଧା ବାହାରକୁ ଯାଇପାରୁନୁ କି ସେଆଡ଼ୁ ଆସି ପାରୁନୁ ଏତିକି ବର୍ଷା ତାର ବର୍ଷା ବି ହେଉଛି ତା ସହ ଉପର ବର୍ଷାରେ ଭେଦୁଛୁ ଭିତରକୁ ହେଲା ବି ପାଣିରେ ହଇରାଣ ଭଦ୍ରକର ଗୋଟେ ଲୋ ଲେଇଂ ଏରିଆଟା ବହୁତ ସାରା ପାଣି ଜମି ଯାଇଛି ଯିବା ଆସିବା ଆକ୍ଚୁଆଲି ଅସମ୍ଭବ ହୋଇପଡ଼ିଛି ଟିକେ ତେଣୁ ଆମର ଓଡ୍ରାଫ୍ ଟିମ୍ ଥିଲା ଆଉ ଲୋକାଲ ପୋଲିସ ଆମେ ତାକୁ ମୋବିଲାଇଜ କରିକିରି ଏଇ ବୋଟ ଲାଇଫ୍ ବୋଟ ଥିଲା ଆମ ପାଖରେ ଲାଇଫ୍ ଜ୍ୟାକେଟ୍ ଲଗେଇକିରି ଆମେ ତାଙ୍କ ପାଖକୁ ଯାଇକି ତାଙ୍କୁ ଉଦ୍ଧାର କରିକିରି ଏବେ ମେଡିକାଲ ଫେସିଲିଟି କେମିତି ସେ ପାଇପାରିବେ ତା ପାଇଁ ଆମେ ଚେଷ୍ଟା କରୁଥିଲୁ ଓଡ୍ରାଫ୍ ଟିମ୍ କାଲି ବାଂସଡ଼ା ଏରିଆରେ ମଧ୍ୟ ରାତି 12:45 ପାଖାପାଖି ଗୋଟେ ଫ୍ୟାମିଲି 3 ସେ ରହିଯାଇଥିଲେ ପାଣି ଭିତରେ ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକିରି ସାଇକ୍ଲୋନ ସେଲ୍ଟରରେ ଆମେ ଆଣିକିରି ଛାଡ଼ିଦେଲୁ ଯେଉଁ ତଳିଆ ଅଞ୍ଚଳରେ କିଛି କିଛି ଘର ପ୍ରଭାବିତ ହୋଇଛି କେଉଁଠି ୱାଲ୍ କଲାପ୍ସ ହୋଇଛି ବହୁତ କମ୍ ଘର କଲାପ୍ସ ହୋଇଛି ତ ସେଗୁଡ଼ିକର ଲୋକମାନେ ଅଲରେଡ଼ି ସାଇକ୍ଲୋନ ସେଲ୍ଟରସ୍ ଥିଲେ ତେଣୁ ସେମିତି କିଛି ଅସୁବିଧା ନାହିଁ ବିଗତ 7-8 ଘଣ୍ଟା ହେଲାଣି ବର୍ଷା ନାହିଁ କହିଲେ ଚଳେ ତେଣୁ ଶାଳନ୍ଦୀର ୱାଟର ଲେଭେଲ ସ୍ଥିତାବସ୍ଥା ଅଛି ତେଣୁ ଆମେ ଏକ୍ସପେକ୍ଟ ମଧ୍ୟ କରୁଛୁ ଶାଳନ୍ଦୀର ଇଞ୍ଜିନିୟରିଂ ଟିମ୍ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ ପାଣି ରିସିଭ୍ କରି ଆରମ୍ଭ କରିବୁ ତେଣୁ ବିଶେଷ ଆଉ ମାନେ ବିଶେଷ କ୍ଷତି ଲୋକମାନେ ସହିବେ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା ସ୍ଥିତି ରାଜକନିକା ବ୍ଲକ ଗୋଖର୍ଣ୍ଣେଶ୍ୱର ଗାଁର 60 ପରିବାରର 300 ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁ ଉଚ୍ଚର ପାଣି ଜମି ରହିଛି ସାତଭାୟା କଲୋନୀ ଜଳମଗ୍ନ ହୋଇଛି
ସବୁଦିନ ମାନେ ଏଇଭଳିଆ ଅବସ୍ଥା ଆମେ ଆସି 15 ବର୍ଷ ହେଲାଣି ଆମର ପାଣି ଜମୁଛି। ଆଗରୁ ଆମର କିଛି ହେଉନଥିଲା, ଏଇ ଯେଉଁ ଉପର ରାସ୍ତା ସବୁ ଘର କରିଗଲେ, ତାପରେ ଡ୍ରେନ୍ ଫ୍ରେନ୍ ସବୁ ଥିଲା, ଏବେ ସବୁ ଡ୍ରେନ୍ ଫ୍ରେନ୍ ଉପରେ ଘର କରିକି ବନ୍ଦ ବାନ୍ଦ କରିଦେଲେ। ବାତ୍ୟା ଦାନା ଆହୁରି ଦୁର୍ବଳ ହୋଇ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଦୁର୍ବଳ ହୋଇଯିବ। ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା କମିବ। ଗତ 24 ଘଣ୍ଟାରେ ରାଜ୍ୟର 4 ସ୍ଥାନରେ ଭୀଷଣ ବର୍ଷା ସହ 11 ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 19 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର ଉପତରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।